ହେଇଥିଲା ମୁଁ ଜାଣିନି, ଆଉ ପିଲା ହେଇଥିଲି ତ ପୋଲେଇରୁ ଏମିତି ହେଇଗଲା ବୋଲି କହୁଛନ୍ତି ଆଉ। କେମିତି କ'ଣ ଏବେ ଆପଣ କ'ଣ କରନ୍ତି? ଏବେ ସବୁ ଅସୁବିଧାରେ ଏମିତି ଚଳୁଛି ଆଉ। ଘରେ ଘରେ କିଏ ସବୁ ଅଛନ୍ତି? ଘରେ ବାପା ମା ଅଛନ୍ତି, ଆଇଛନ୍ତି ଅଛି ଯେ ଆଦ୍ୟରୁ ଆଗା, ଆଉ ମୋର ତ ଭକ୍ତି ଅଛି ସିନା, ଆଉ ମହାପ୍ରଭୁ ମୁଁ ଦେଖିପାରୁନି କାଳିଆଙ୍କୁ, ଆଜି ଆସିଛି ତାଙ୍କ ଡୋରି ଆଉ। ଏତେ କଷ୍ଟ ଯନ୍ତ୍ରଣା ଭିତରେ ଚାଲିବାକୁ କଷ୍ଟ ହଉଛି, ତଥାପି ଆସନ୍ତି କେମିତି କ'ଣ ଆସିପାରନ୍ତି? କେମିତି କ'ଣ କାଳିଆଙ୍କ ପ୍ରତି ମହିମା ବା କାଳିଆଙ୍କର ମହିମା ଆପଣଙ୍କର ପ୍ରତି କେମିତି ଆସିପାରନ୍ତି ଆପଣ? ଆଉ କ'ଣ କରିବି, ଇଣ୍ଡିଆ ବାପା ହାରା ସହଯୋଗ କଲାକୁ ଆସିଛି ଆଉ। ଯେ କଳା ଠାକୁରଙ୍କୁ ଦର୍ଶନ କରିବେ ଭିତରକୁ ଯାଇକି କରିପାରିବେ? ତମେ ନେଇପାରିବ ବୋଲେ ଯିବି। ସେ ଗହଳି ଭିତରେ ଯିବେ? ହଁ, ଗହଳି ଭିତରେ ଯେ ଦର୍ଶନ ଯେତେବେଳେ କରନ୍ତି କେମିତି ଆନନ୍ଦ କେମିତି ଲାଗେ? କାଳା ଠାକୁର ଦେଖିଦେଲା ପରେ କେମିତି ଆନନ୍ଦ କେମିତି ଲାଗେ? ଲାଗିବ ଆଉ, ଏତେ ଦୁଃଖ ଦେଇଛନ୍ତି ଆଉ କ'ଣ କରିବି, କ'ଣ କରିବି। ନିହାତି ପକ୍ଷରେ ଯିବା, ତାଙ୍କ ସହିତ ଯିଏ ଅଛନ୍ତି ସହଯୋଗ କରିବାକୁ ତାଙ୍କ ପାଖକୁ ଯିବା। ଆଜ୍ଞା, କେବେଠୁ ଅବସ୍ଥା ମୁଁ ଜାଣିନି ଆଜ୍ଞା। ତାଙ୍କର ଗୋଟେ ଗାଁ, ଆମର ଗୋଟେ ଗାଁ, ଆମର ହେଉଛି ମାଣପୁର, ତାଙ୍କ ଗାଁ ପାଖରେ ତାଙ୍କ ଗାଁ ଗୋଟେ ଜଗନ୍ନାରାୟଣ ଗୋଟେ ଭଗବାନ ଅଛି ଯେ ମଠରେ ଆମେ ତାଙ୍କୁ କିଛି ନାହିଁ, ଆମେ ଗୋଟେ ମଠରେ ଅଛୁ ରହିଲୁ ତ ତାଙ୍କ ଗାଁ ମଠରେ, ତାଙ୍କ ହେଲେ ମଠକୁ ଆସିଛି ପୂଜାବିଧି ସହଯୋଗ କରିବାକୁ ଏବେ ଆସୁଛୁ। ହଁ, ଏବେ ଆମର ଏଇଠି ମନ୍ଦିର ପ୍ରତିଷ୍ଠା ହେବାକୁ ଯେଉଁ ଅଛନ୍ତି ପ୍ରଫୁଲ୍ଲ ଆଜ୍ଞା, ଆମର ଏ ଭଗବାନଙ୍କର ଖୁସିରେ ପହଞ୍ଚିଗଲି। ହଁ, ମୁଁ ଆସିଲିଣି, ତିନିଟା ଥର ଆସିଲିଣି, ହେଲେ ମୋତେ ତାଙ୍କୁ ଦୁଇ ଧରିକି ଆସିଛି ତ ଗୋଟେ ଖୁସି ଆଉ। ଆସିଛୁ ଆମେ କେତୋଟି ଆସିଛୁ, 60-70 ଜଣ ହେବ, ତାଙ୍କ ସେବାରେ ମୁଁ ଆସିଛି ଟିକେ। ଦର୍ଶନ ମିଳେ କଳା ଠାକୁରଙ୍କର କେମିତି ଲାଗେ, ଆଉ ଯଦି ଦର୍ଶନ ନ ମିଳିପାରିଲା ତାହେଲେ କେମିତି ଲାଗେ? ନ ମିଳିପାରିଲେ ବହୁତ ଦୁଃଖ ଆଉ, ଯେତେବେଳେ ଆସିଛୁ ଦର୍ଶନ କରିକି ଯାଇଛୁ ଯେ।